ନନ୍ଦୀଗ୍ରାମରେ ଏଥର ବାଜି ମାରିବ ବିଜେପି। ବିଜୟ ମୁକୁଟ ପିନ୍ଧିବେ ଶୁଭେନ୍ଦୁ ଅଧିକାରୀ। ନନ୍ଦୀଗ୍ରାମ ମହାମୁକାବିଲାରେ ଦିଦିଙ୍କର ହେବ ପରାଜୟ। ବେଙ୍ଗଲରେ ଏଥର କ୍ଷମତାରୁ ହଟିବ କଟମନିର ସରକାର ଟିଏମସି। ଇତିହାସର ପୁନରାବୃତ୍ତି ଘଟିବ, ସରକାର ଗଢ଼ିବ ବିଜେପି। ନନ୍ଦୀଗ୍ରାମରେ ଦିଦି ମମତା ବାନାର୍ଜୀଙ୍କୁ ବିପୁଳ ଭୋଟ ବ୍ୟବଧାନରେ ପରାଜିତ କରିବେ ଶୁଭେନ୍ଦୁ ଅଧିକାରୀ। ନନ୍ଦୀଗ୍ରାମର ଭୋଟରମାନେ ଏଥିପାଇଁ ସଂକଳ୍ପ ନେଇ ସାରିଛନ୍ତି ବୋଲି କହିଛନ୍ତି ବିଜେପି ତରଫରୁ ସେହି ବିଧାନସଭା ଆସନର ପ୍ରଚାର ତଦାରଖ କରୁଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏକ ଜାତୀୟ ଟିଭି ଚ୍ୟାନେଲକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଶ୍ରୀଯୁକ୍ତ ପ୍ରଧାନ କହିଛନ୍ତି, ରାଇଟିଂ ଅନ୍ ଦ ୱାଲ୍ ଇନ୍ ନନ୍ଦୀଗ୍ରାମ ଇଜ୍ କ୍ଲିୟର। ନନ୍ଦୀଗ୍ରାମରେ କ'ଣ ଘଟିବ ତାହା ସ୍ପଷ୍ଟ ହୋଇସାରିଛି। ଏବେ ବେଙ୍ଗଲରେ ପରିବର୍ତ୍ତନର ହାୱା ବୋହୁଛି। ସେଠାରେ ଭୋଟରମାନେ ଶୁଭେନ୍ଦୁ ଅଧିକାରୀଙ୍କୁ ହିଁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାଇବେ। ରାଇଟିଂ ଅଫ୍ ଦ ୱାଲ୍ ଇନ୍ ନନ୍ଦୀଗ୍ରାମ ଇଜ୍ ଭେରି କ୍ଲିୟର। ଓକେ, ଶୁଭେନ୍ଦୁ ଅଧିକାରୀ ଇଜ୍ ଗୋଇଂ ଟୁ ୱିନ୍ ଇନ୍ ଏ ବିଗ୍ ୱିଥ୍ ଏ ବିଗ୍ ମାର୍ଜିନ୍। ଦେର୍ ଇଜ୍ ନୋ ଆଇଓଟା ଅଫ୍ ଏନି ଡାଉଟ୍ ଅନ୍ ଦାଟ୍ ଇସ୍ୟୁ। ପଶ୍ଚିମବଙ୍ଗର ରାଜନୈତିକ ଇତିହାସକୁ ମନେ ପକାଇ ଶ୍ରୀ ପ୍ରଧାନ କହିଛନ୍ତି, 70 ଦଶକରେ ବେଙ୍ଗଲରେ ଏହିପରି ରାଜନୈତିକ ସତ୍ତା ପରିବର୍ତ୍ତନ ହୋଇଥିଲା। ଏପରିକି ଗତ ଦଶକରେ ରାଜ୍ୟର ବାମ ଦଳ ସରକାରକୁ ହଟାଇ ମମତା ସରକାର ଗଢ଼ିଥିଲେ। ଏବେ ମମତା ଓ ଟିଏମସିକୁ ହଟାଇ ବିଜେପି କ୍ଷମତାକୁ ଆସିବ। ଇତିହାସର ପୁନରାବୃତ୍ତି ଘଟିବ ବେଙ୍ଗଲରେ। ପଲିଟିକାଲ ଆକ୍ଟିଭିଜମ୍ ଆଇ କ୍ୟାନ୍ ଆନାଲାଇଜ୍ ଇନ୍ ଦିସ୍ ୱେ, ଦିସ୍ ଇଜ୍ ନଟ୍ ନ୍ୟୁ। ହ୍ୱେନେଭର ଦେୟାର ଇଜ୍ ଏ ଚେଞ୍ଜ ଅଫ୍ ଗାର୍ଡ ଇନ୍ ୱେଷ୍ଟ ବେଙ୍ଗଲ, ହ୍ୱେଦର ଇନ୍ 70s ଅର୍ ଇନ୍ ଲେଟ୍ 2000 ଇନ୍ ଦାଟ ଲାଷ୍ଟ ଡିକାଡ୍, ହ୍ୱେନ୍ ଲେଫ୍ଟ ଗେଟ୍ ଡିଫିଟେଡ୍ ଆଣ୍ଡ ମମତା ଜୀ ଓନ୍ ୟେସ୍ ଇନକମ୍ ଆଣ୍ଡ ଚିଫ୍ ମିନିଷ୍ଟର ଗଟ୍ ଡିଫିଟ୍ ଲାଷ୍ଟ ଦିସ୍ ଟାଇମ୍ ହିଷ୍ଟ୍ରି ଇଜ୍ ଗୋଇଂ ଟୁ ବି ରିପିଟେଡ୍। ବେଙ୍ଗଲରେ ଏବେ ସତ୍ତା ବିରୋଧୀ ଲହରୀ ସୃଷ୍ଟି ହୋଇଛି, ତେଣୁ 2021ରେ ଦୁର୍ନୀତିଗ୍ରସ୍ତ ଟିଏମସି କ୍ଷମତାରୁ ଯିବ ଏବଂ ବିଜେପି କ୍ଷମତା ଅକ୍ତିଆର କରିବ। ଗରିବ ମହିଳା ଏବଂ ସାଧାରଣ ନାଗରିକଙ୍କ ଉପରେ ଟିଏମସିର ଅତ୍ୟାଚାର ବିରୁଦ୍ଧରେ ଏବେ ଭୋଟରମାନେ ଉଚିତ ଜବାବ ଦେବେ। ଏବେ ବେଙ୍ଗଲରେ ଖରାପ ଏବଂ ଭଲ ବା ଦୁଷ୍ଟ ଶକ୍ତି ଏବଂ ଶୁଭ ଶକ୍ତି ମଧ୍ୟରେ ଲଢ଼ାଇ ହେଉଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। The corrupt governance of Trinamool Congress, okay, the huge anti-income against the atrocity on women, atrocity on poor, atrocity on common man of that area, okay, today, huh, the symbol of battle is between evil and good, okay, Trinamool Congress, especially the nephew, the nephew syndrome, the syndicate, the cut money group, they are now symbolizing the terror of Bengal politics. People of West Bengal, especially in Nandigram area, are resenting on that issue. Okay, this is the primary reason. Okay, people will vote. Mamata Banerjee ebong tanko putra Abhishek Banerjee ko syndicate dwara chalithiba dalali raj potti adaya ebong katmani ko target kari kendra mantri kahichanti, e sabu atankara ebe kada jawab debe Bengal voter। ବିଶେଷ କରି ନନ୍ଦୀଗ୍ରାମର ଭୋଟରମାନେ ଏଥିପାଇଁ ସଂକଳ୍ପବଦ୍ଧ। ବିଜେପି ବେଙ୍ଗଲ ଏବଂ ଧର୍ମ ଆଧାରରେ ଭୋଟରଙ୍କ ଧ୍ରୁବୀକରଣ କରିଛି ବୋଲି ପ୍ରଶ୍ନର ଜବାବ ଦେଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ନନ୍ଦୀଗ୍ରାମର ଅନେକ ମୁସଲିମ ଭୋଟର ଶୁଭେନ୍ଦୁ ଅଧିକାରୀଙ୍କୁ ସମର୍ଥନ କରୁଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ସବୁ ବର୍ଗର ମହିଳାମାନେ ଉପକୃତ ହୋଇଛନ୍ତି। ସଂଖ୍ୟାଲଘୁ ସମ୍ପ୍ରଦାୟର ମହିଳାମାନେ ହିଁ ସମର୍ଥନ କରୁଛନ୍ତି ମୋଦିଙ୍କୁ। ତେଣୁ ବିଜେପି କେବେ ଧ୍ରୁବୀକରଣ ରାଜନୀତିରେ ବିଶ୍ୱାସ କରେ ନାହିଁ। ବେଙ୍ଗଲ ହେଉଛି ରାମକୃଷ୍ଣ ପରମହଂସଙ୍କ ଭଳି ସନ୍ଥଙ୍କର ଭୂମି। ଏଠାରେ ଜୟ ଶ୍ରୀରାମ ଅଭିବାଦନକୁ ଅପମାନ ବୋଲି ଭାବିବା ଦ୍ୱାରା ଟିଏମସି ଏବଂ ଦିଦି ରାଜ୍ୟର ଲୋକମାନଙ୍କୁ କେଉଁ ପ୍ରକାର ବାର୍ତ୍ତା ଦେବାକୁ ଚାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। People are knowing, I am not, lot of local Muslims are also supporting Shubhendu. Okay, I have my information, I am in charge of petroleum sector. Prime Minister's
फ्लैगशिप स्कीम प्रधानमंत्री उज्ज्वला योजना द एलपीजी फ्री एलपीजी कनेक्शन स्कीम जे पॉपुलर अमंग ऑल सेक्शन ऑफ सोसाइटी एस्पेशली इन द माइनॉरिटी वुमेन आल्सो ओके स्टार्टिंग फ्रॉम यूपी टू बंगाल थ्रू बिहार देयर इज नो कास्ट क्रिएटेड सो इट्स वर्किंग फॉर यू इट्स वर्किंग फॉर यू देयर वर्किंग फॉर दिस पुअर वुमेन आर रैलिंग बिहाइंड the leadership of Prime Minister Modi. So I don't see, we never do polarization for vote in this way. Paschima Bangare 8ti parja nirbachan pare May 2 tarikh dina vote ganati hebar karya suchi raichi. TMC ra kusasan ko virodh kari voter mane BJP prati bipula samarthana dekhaichanti. Epariki Mamata ko anek varishtha sahajogi दल छाड़ी बीजेपी रे जोग दैछन्ति जहां बीजेपी रो विजय संभावना को आहुरी दृढ़ करिछि। ब्यूरो रिपोर्ट अर्गस न्यूज।